ଏତିକି ସାପ ଦେଖୁଛ, ଏଗୁଡ଼ା ସବୁ ହେଲା ମାନସିକ, ଲୋକଙ୍କର ମାନସିକ ପୂର୍ଣ୍ଣ ସାପ। ଏ କୁଣ୍ଡଟା ଆଜି ସଫା ହେଇଛି, ପାଦୁଅ କୁଣ୍ଡ। ये आगे तकिया जिगर ठाकुर मुई जाननी मो जो आपा जाननी ता आपा जाननी ता आपा जानना कि तकिया जिगर ठाकुर आगे को काल मंत्र मु भी आगे जाननी आज्ञा मु भी आगे जाननी अछि आज्ञा मु को काल मंत्र देनी मु एतिकी जानछि आज्ञा ए ठाकुर झियो को पुओ करथिला चकर राजा कर शुक्ला गछरे पंस पळेथिला आज्ञा नाग साप चट्टू माने बिकुटी बागी मारी बाग्या वज्र बिकुटी आज्ञा। नमस्कार, जय श्री जगन्नाथ। आपन को स्वागत आउ एक नुआ वीडियो रे। एबे आम अच्छु पटनायक छक भुवनेश्वर 40 किलोमीटर दूर रे पुरी जावा रास्ता रे पटनायिका छक। एठू ठीक 3 किलोमीटर पड़ो बराला बालंकेश्वर। यहाँ है बराला बालंकेश्वर गेट। एठू बाँ पट गले बराल बालुकेश्वर। अरे गारब देखो जहाँ मन में कामना नहीं चाहिए कामना करो तो आपको काम में जो माँ को काटेगा भी जो करेगा माँ को काटेगा और ये जो का बोना है काटेगा लियो ଏତିକି ସାପ ଦେଖୁଛ, ଏଗୁଡ଼ା ସବୁ ହେଲା ମାନସିକ, ଲୋକଙ୍କର ମାନସିକ ପୂର୍ଣ୍ଣ ସାପ। ଏଟା ହେଲା ପାଦୁଅ କୁଣ୍ଡ। ଏ କୁଣ୍ଡଟା ଆଜି ସଫା ହେଇଛି, ପାଦୁଅ କୁଣ୍ଡ।
ବାବା ବାଲୁଙ୍କେଶ୍ୱର ପାନପତ୍ର ଏକାଦଶୀରେ। ଜୟ ବାବା ବାଲୁଙ୍କେଶ୍ୱର। जय बाबा बरहर बालुकेश्वर हर हर महादेव शिव शंकर भगवान हर हर महादेव प्रभु बरहर बालुकेश्वर हकर महाकर महादायक तक प्रभु बरहर बालुकेश्वर ଆପଣଙ୍କ ନାଁ କ'ଣ? टुकुना भाई ना आज्ञा बरहर बालुकेश्वर आज्ञा ମୁଁ ଆଜ୍ଞା କହୁଛି ଆଜ୍ଞା ଇଏ ଆଜ୍ଞା ତେତିଆ ଯୁଗର ଠାକୁର ମୁଁ ଜାଣିନି ମୋ ଜେଜେ ବାପା ଜାଣିନି ତା ବାପା ଜାଣିନି ତା ବାପା ଜାଣିନାହାନ୍ତି ତେତିଆ ଯୁଗର ଠାକୁର ଆଜ୍ଞା କେଉଁ କାଳ ମନ୍ଦିର ମୁଁ ବି ଆଜ୍ଞା ଜାଣିନି ଆଜ୍ଞା ମୁଁ ବି ଆଜ୍ଞା ଜନ୍ମ ହେଇଛି ଆଜ୍ଞା ମୁଁ କେଉଁ କାଳ ମନ୍ଦିର ଜାଣିନି ମୁଁ ଏତିକି ଜାଣିଛି ଆଜ୍ଞା ଏ ଠାକୁର ଝିଅକୁ ପୁଅ କରିଥିଲେ ଆଠକର ରାଜାଙ୍କର ଶୁଖିଲା ଗଛରେ ପଣସ ପଳେଇଥିଲା ଆଜ୍ଞା ନାଗସାପ ଚୁଟି ମାଇଲେ ବିକୁତି ବାହାରିବ ଆଜ୍ଞା ବଜ୍ର ବିକୁତି ଆଜ୍ଞା ହେଲା ଏସନଫୁଲିଆ ଦଣ୍ଡେଶ୍ୱରକ ପାରାନିଚରେ କ୍ୟାନ୍ସର ଆଜ୍ଞା 30 ବର୍ଷ 40 ବର୍ଷ ସନ୍ତାନ ହେଇପାରୁନି ଚାକିରି ବାକିରି ହେଇପାରୁନି ଆଜ୍ଞା ବାହାଘର ହେଇପାରୁନି ଜେରବର କାମ ରୋଗ ବାଇରକ ଜେରବର କାମ ଘର ଦୁଆର ନୀତି କରିବ ଜେରବର କାମ H/J କାମ ଜେରବର କାମ ଏତେ ରାମଚନ୍ଦ୍ର ଆଜ୍ଞା ସ୍ଥାପନ କରି ଯାଇଥିଲେ ଆଜ୍ଞା ବାଲିକୁ ଦୂର ଆଣିକିରି ଆଜ୍ଞା ରାମଚନ୍ଦ୍ରଙ୍କ ପାଦ ଚିହ୍ନ ବି ଆଜ୍ଞା ଅଛି ଆଜ୍ଞା ସବୁ ମନ୍ଦିର ଆପଣ ହେଇଛନ୍ତି ଆଜ୍ଞା ଆପଣ ଆଗେ ଦେଖିବେ ଆପଣ ହେଇଛନ୍ତି ଆଜ୍ଞା ଦେଖନ୍ତୁ ଆଜ୍ଞା ପାଦ ଚିହ୍ନ ଜେରବର ଠାକୁର ଆଜ୍ଞା ସବୁ ମନ୍ଦିର ଦେଖିଛନ୍ତି ଆଜ୍ଞା ଜଗନ୍ନାଥ ମନ୍ଦିର ଯାଇ ଏ ମନ୍ଦିର ଆଜ୍ଞା ସେଇଆ ହେଲା ଜଗନ୍ନାଥ ଆଜ୍ଞା ମୁକ୍ତି ମନ୍ଦିର ପାଇବେ ବରାଳ ବଂଶର ମୁକ୍ତି ମନ୍ଦିର ପାଇବେ ଆଉ ଭାରତରେ ଆଜ୍ଞା କୋଉଠି ମୁକ୍ତି ମନ୍ଦିର ନାହିଁ ଆଜ୍ଞା ଜେରବର କାମ H/J କାମ ହଜାର ହଜାର ଲୋକ ଆଜ୍ଞା ଆସୁଛନ୍ତି ବର୍ତ୍ତମାନ ଯୋଉ ମାନସିକ କଲେ କ'ଣ କରିବା? କି ମାନସିକ କରିବେ ଆଜ୍ଞା ନୀତି ନିୟମ ଟିକେ ରହିବେ ଆଜ୍ଞା ନୀତି ନିୟମ କ'ଣ କରିବେ ଆଇଁଷ ଟିକେ ଖାଇବେନି ପୋଡ଼ାପୋଡ଼ି ଟିକେ ଖାଇବେନି ପିତା ଜିନିଷ ଟିକେ ଖାଇବେନି ଘର ହେଲା କାହା ପାଗ ଟିକେ ଖାଇବେନି ଏତିକି ଟିକେ କରିବେ ଆଜ୍ଞା ଯେଉଁଦିନ 21 ଦିନ ପୂରଣ হবে ଟିକେ ଆସିବେ ଆଜ୍ଞା ଟିକେ ଆସିଲେ ଦୋକାନରେ ଟିକେ ନାଁ କତୁର ଟିକେ ଲେଖା ହେବ ଆପଣଙ୍କ ନାଁ କତୁର ଯାହା ନାଁରେ ବସେଇବେ ତା ନାଁ କତୁର ଟିକେ ଲେଖା ହେବ ଦୋକାନରେ ଟିକେ ଆଜ୍ଞା ଜିନିଷ ଦେବ ନବାତ କୋଶଳ କଦଳୀ ଅଙ୍ଗୁର ଗଙ୍ଗାଜଳ ଆଜ୍ଞା ସେତିକି ଜିନିଷ ଦେବ କ୍ଷୀର ଫିର ଦେବ ଆଜ୍ଞା ମୁଁ ଆପଣଙ୍କ ନାଁରେ ଘର୍ଷଣ କରିବି ସେ ଘର୍ଷଣ କଲା ପରେ 21 ଦିନ ପୂରଣ ହେବା ପ୍ରାଣ ଆସିବେ ତା ପୁରୁଣା ବସ୍ତ୍ର ନେଇକି ଆସିବେ 5 ପ୍ରକାର ଫଳ ଟିକେ ନେଇକି ଆସିବେ ମାଆଙ୍କ ପାଇଁ ସୂତା ଲୁଗା ନେଇକି ଆସିବେ ପୁରୁଷ ପାଇଁ ଗାମୁଛା ନେଇକି ଦେଇକି ଆସିବେ ଆପଣ ଆସିଲେ ବସିବେ ଦୀପ ଲଗେଇ ବସିବେ ଆପଣଙ୍କ ନାଁ କତିରୁ କହିବେ 107 ଧଳା ବାବାଙ୍କ ଉପରେ 108 ବେଳାକୁ ଆପଣ ଗାଧେଇବେ 108 ବେଳାକୁ ଯେତେବେଳେ ଗାଧେଇବେ ପୂର୍ଣ୍ଣ ବସ୍ତ୍ର ନେବେ ଆପଣ ସେଠି କୁଣ୍ଡରେ ଫୋପାଡ଼ିବେ ଆପଣ ସେଠି କୁଣ୍ଡରେ ଫୋପାଡ଼ି ସାରିଲା ପରେ ଆପଣଙ୍କର ପୂଜାପୂଜି ଆରମ୍ଭ ହେବ ପୂଜାପୂଜି ଆରମ୍ଭ ହେଲା ପରେ ଭୋଗ ହେଲା ଭୋଗ ହେଇସାରିଲା ପରେ ଛୋଟ ପିଲାଙ୍କୁ ଟିକେ ବଣ୍ଟା ହେବ ଛୋଟ ପିଲାଙ୍କୁ ବାଣ୍ଟି ସାରିଲା ପରେ ଯେତେବେଳେ କାମ ହେଇଯିବ ଆପଣଙ୍କର ଆପଣ ଆସିବେ ଗୁହାଳରେ ଉଠେଇବେ ମାନା ବାନ୍ଧିବେ ଛୋଟ ପିଲାଙ୍କୁ ରୋଷେଇବାସ କରିବେ ଆପଣ ଦେଇକରି ଯିବେ ଟିକେ କାମ ଆପଣଙ୍କର ଏ କାମଟା କରିବେ କେତେ ଟଙ୍କା ଆପଣ ଶୁଣନ୍ତୁ ଆଜ୍ଞା ଦୋକାନରେ 10,000 15,000 20,000 25,000 ଖର୍ଚ୍ଚ ଧର ଗୋଟେ ଗରିବ ଲୋକଟା ଅଛି ତାର ସିଏ ଆଗେ ଦୋକାନ କମ ପଇସା ହେଲେ ଦୋକାନ 3,000 3,000 ଭିତରେ ଖର୍ଚ୍ଚ ସେଇଟା ଜାଣିଲେ ଧର ସେଇଟା ଟିକେ କହିକି ଯାଉଛି ଆଜ୍ଞା ଆପଣ ଗରିବ ଲୋକ ଆଜ୍ଞା କମ କରିକି ଯିବେ ଆଜ୍ଞା ଗରିବ ଲୋକ ଆଜି 6 ବର୍ଷ ଆଜ୍ଞା ଆପଣ 10 ଟଙ୍କା ଆପଣ ଖୁସିରେ ଆଜ୍ଞା ଆପଣ ମୋତେ ଦକ୍ଷିଣା ଯାହା ଦେଉଛନ୍ତି ଖୁସି ଯାହା ଦକ୍ଷିଣା ବି ଦବ ଧର ଜଣଙ୍କ ପାଖରେ ପଇସା ନାହିଁ ନାଇଁ ମାନେ ସିଏ ଯାହା ମାନସିକ କରନ୍ତୁ ତା ଖୁସିରେ ଆପଣଙ୍କୁ କହିବ ଆପଣଙ୍କୁ ଆପଣ କ'ଣ କରିପାରିବେ ଜଳ ସହିତ କରିପାରିବ 108 ନା 54 କରିବେ 54 କଲେ ଆଜ୍ଞା 1,000-1,200 ଟଙ୍କା ଖର୍ଚ୍ଚ ହେବ ଏତିକି ଯଦି କରିବେ ଆପଣ ଖୁସି ଯେମିତି 21 କରି କରିବେ 21 କରି କଲେ 600 ଟଙ୍କା କରିବେ ଆପଣଙ୍କୁ ଖୁସି ସେଇଟା ବି ଆପଣଙ୍କ ନିର୍ଭର যেদিন আগে জিনিস করবে হ্যাঁ সেদিন আগে জিনিস 100 টଙ୍କା থেকে 200 ଟଙ୍କା ଆଗେ ଜିନିଷ ଅଛି ଆପଣଙ୍କର 50 ଟଙ୍କା ଆଗେ ଜିନିଷ କରିବି 50 ଟଙ୍କା ଆଗେ ଜିନିଷ କଲେ 1,50 ଦୋକାନକୁ ଦେଲା ଦୋକାନ ମୋତେ ଜିନିଷ ଦେଲା ମୁଁ ଆପଣଙ୍କ ନାଁରେ ଘର୍ଷଣ କଲି ଆପଣଙ୍କ ନାଁ ଗୋତିରେ ସେ ହେଲା ଜଜ ଆମେ ଲୋକିଲେ ଆଜ୍ଞା ଆପଣ ମୁଦିଲା ଆପଣ ଖାଇଲେ ଆମେ ସବୁବେଳେ ଦେଖିବୁ ଯେଉଁଦିନ ଡିଗ୍ରୀ ହେବ ଏଥିରେ ଠିକ୍ ଆସିବ ଆପଣ ଆସିବେ ଆପଣ ରୋଷେଇବାସ କରିବେ ପାନା ବାନ୍ଧିବେ କେତେ କ'ଣ କରିବେ ଆପଣ ଯିବେ ଏଠି ଆପଣଙ୍କର ହଜାର ହଜାର ଲୋକ ବି ପଠେଇବେ ଆପଣଙ୍କ ପାଖକୁ ଭାଇନା ପାଖକୁ ଯାଆନ୍ତୁ ଭାଇନା ପାଖରେ କାମ ହେଉଛି ଆଜ୍ଞା ଝୁରିଝୁରିକି ଆସିବେ ଆପଣ ଏ ଜାଗାରେ କେଉଁ ଆଜ୍ଞା କେଇ ଜାଗାରେ ଫେରି ମାର୍କେ ଜାଣି ଦୁଆର କେହି ଫେରି ମାର୍କେ ଜରବର କାମ H/J କାମ ଯେଉଁ କାମ ଆଜ୍ଞା ବସନ୍ତୁ ଆଜ୍ଞା ଜଗନ୍ନାଥ ମନ୍ଦିର ଯାଏ ମନ୍ଦିର ସେଇ ଆଜ୍ଞା ହେଲା ଜେରବର କାମ H/J କାମ ଯେଉଁ କାମରେ ଆପଣ ବସନ୍ତୁ ନୀତି ନିୟମ ଟିକେ ପାଳନ କରିବାକୁ ପଡ଼ିବ ନୀତି ନିୟମ ପାଳନ ନ କଲେ ଆପଣ ରହିବେ କେମିତି ଆଜ୍ଞା ଗଛ ଲଗେଇଲ ଟିକେ ପାଣି ଦେବେ ନା ପାଣି ଦେବେନି ଆଜ୍ଞା କାଲି ଯାହା ଯାହା ନୀତି ନିୟମ ଟିକେ ନୀତି ନିୟମ କରିବେ କି ନାହିଁ ଅଙ୍ଗୁର ଗଙ୍ଗାଜଳ ନବାଦ କଦଳୀ କେଶର କ୍ଷୀର ଟିକେ ଦେବେ ଦୀପକ ଟିକେ ଯିବ 21 ଦିନ ଆପଣଙ୍କ ନାଁରେ ଘର୍ଷଣ ହେବ 21 ଦିନ ପରେ ଯାଇକି ଆସିବେ ଆପଣ ଆସିବେ ଆସିଲା ପରେ ପୁରୁଣା ପାଲିଟା ଆଣିବେ ପୁରୁଣା ବସ୍ତ୍ର ଆଣିଥିବେ ଯେଉଁଟା ୟୁଜ୍ କରୁଛନ୍ତି ସେଟା ଆଣିବେ ଆପଣ ବସିବେ କେହି ବସିବେ ଦୀପ ଲଗେଇ ବସିବେ 108 ବସିବେ ବସିଲା ପରେ ଦୀପ ଲଗେଇ ବସିବେ 107 ଆପଣଙ୍କ ଉପରେ ଜଳ ହେବ 108 ବେଳକୁ ଆପଣ ଗାଧେଇବେ
बाबा बाबा को सा आठ बेला को का अपने का देले आठ का देला पर अपन सिंह कुंज ଅଛି आगे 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 जैसे क्या नहीं कुंज से भोपाल सिंह कुंज भोपाल अपन सिंह तो भोपाल चले न्यू देश कुंज अपने ड्रेस पिंधि सारे पर अपन में 5 प्रकार फल आसतबो पूजा आशा टिके हबो पूजा पूजी अपन का आरंभ सला पर पाटी को टिके खाइबे बुझला खाइ साला पर अपन चिकन बांटते छुट्टी बेला बांटी सारे पर अपन काम हो गला पर अपन आसीबे ना नाम देबे रोसे बस करबे भाई को कौन खुशी अपन कहू कि अपन को अपन मिल सस अपन 10 टका देले नबु 8 टका देले नबु टका देले भी नबु तो अपन को अपन निर्भर से मो पर सीधा निर्भर नहीं आजिर बुलाबुली ये सरला बर्तमान एवं खाई पी के बाहर जय जगन्नाथ।